ଯାହା ବି ହଉ ମାନେ ଭଗବାନଙ୍କ ଦୟାରୁ ମାନେ ଜୀବନ ବଞ୍ଚିଯାଇଛି, ସେଇଟା ବଡ଼ କଥା। ଖଣ୍ଡିଆ ତ ଇଏ କିଛି ନାହିଁ, ଆଜି ଭଲ ହେଇନି କାଲି ଭଲ ହେଇଯିବ। ଏଇନେ ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଆଳୁ ଭର୍ତ୍ତା। ସେ ଗୋଟେ କ୍ୟାପ୍ସିକମ୍ ଆଉ ପିଆଜ ହେରିକା ପଡ଼ି ଗୋଟେ ବଢ଼ିଆ ବନେଇବି, ପୁରା ବଢ଼ିଆ ଭାବରେ ଏଇନା ମିକ୍ସ ହେଇଛି। ଏଇ ପ୍ରୋସେସ୍ରେ ଥରେ ଆଳୁ ଭର୍ତ୍ତା ବନେଇକି ଖାଇବେ, ଦେଖିବେ ଗୋଟେ ଟେଷ୍ଟ, ଗୋଟେ ପୁରା ଲାଜ, ଗୋଟେ ବଢ଼ିଆ ଟେଷ୍ଟ ଆସିବ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ହେଇଥାନ୍ତି। ମୁଁ ମଧ୍ୟ ପୁରା ବହୁତ ବଢ଼ିଆ ଅଛି, ଆଉ ଧୀରେ ଧୀରେ ମଧ୍ୟ ସୁସ୍ଥ ବି ହେଉଛି। ଆଉ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଘା ଗୁଡ଼ା ଥିଲା, ସିଏ ବି ମଧ୍ୟ ଆସ୍ତେ ଆସ୍ତେ ପୁରା ଶୁଖିବା ଷ୍ଟାର୍ଟ କଲାଣି। ଆଉ ମାନେ ସେଥିଲାଗି ମାନେ ଭିଡ଼ିଓ ବି ରେଗୁଲାର ଆସିପାରୁନଥିଲା, ତ ଦେଖୁଥିବେ ପୁରା 2-3 ଦିନ ଗ୍ୟାପ୍ରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି। ଆଉ ସେମାନେ ପୁଣି ପୁରୁଣା ସୁଟିଂ, କେବଳ ଘରୁ ଆସିଲା ବେଳେ ଗୋଟେ ସୁଟିଂ କରିଥିଲେ, ସେଇ ଭିଡ଼ିଓଟା ଆସିଛି। ଆଉ ନହେଲେ ମାନେ ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ମାନେ ଛିଡ଼ା ହେବା ପାଇଁ ତ ମାନେ ସକ୍ଷମ ନଥିଲି। ଆଉ ମାନେ ଏମିତି ଗୋଡ଼ ଗୁଡ଼ା ଏମିତି ମାନେ ଠିଆ ହେଲା ଯେମିତି ମାନେ ଟାଣି ପକାଉଛି, ମାନେ ସେଇ ଭଳିଆ ଲାଗୁଥିଲା। ଆଉ ସବୁ ଗଣ୍ଠି ଗୁଡ଼ା ଖଣ୍ଡିଆ ହେଇଥିଲା ନା ସେଥିଲାଗି। ଆଉ ତ ଯାହା ଏବେ ପୁରା ବହୁତ ବଢ଼ିଆ ଅଛି, ଆଉ ଧୀରେ ଧୀରେ ମଧ୍ୟ ସୁସ୍ଥ ହେଉଛି। ତ ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳ ଗୋଟେ ପୁରା ସ୍ପେଶାଲ ଗୋଟେ ଚାହା ବନେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି। ବହୁତ ଦିନ ପରେ ମାନେ ଟିକେ ରୋଷେଇବାସ ଟିକେ କରୁଛି ଫ୍ରିରେ, ସେମିତି ବି ରୋଷେଇବାସ କିଛି ମାନେ ଭିଡ଼ ଭାଡ଼ରେ ରୋଷେଇବାସ ନାହିଁ, ପୁରା ହାଲକା ହୁଲକା ଟିକେ ଡାଲମା ଟିକେ ହଉ କି ଯାହା ଟିକେ ହଉ କରିଦେବା। ପରିବାପତ୍ର ଟିକେ କଟାକଟି କରିକି ଟିକେ ଖାଲି ହାଲକା ଫୁଲକା ଟିକେ ଡାଲମା ଟିକେ ବନେଇଦେବା। ତେବେ ଚାହାଟା ରେଡ଼ି ହେଇଗଲା, ଟିକେ ଚାହା ଟିକେ ପିଇଦେବା ଗରମା ଗରମ। ଦେଖିପାରୁଥିବେ ପୁରା ସ୍ପେଶିଆଲ ଚାହା, ପୁରା କଡ଼ା ଚାହା ବନେଇଛି ଆଜି। ମାନେ ଏବେ ବି ମାନେ ଆକ୍ସିଡେଣ୍ଟର ପୁରା କ୍ଲିଅର ଦରଜ ଯାଇନି, ଏବେ ବି ପୁରା ଦରଜ ଅଛି। ଆଉ ଯେଉଁ ଆଣ୍ଠୁ ଗୁଡ଼ା ସ୍କ୍ରାଚ୍ ହେଇଯାଇଥିଲା, ମେନ୍ ବେଶୀ ମୋର ସବୁ ଗଣ୍ଠି ଜାଗା ଗୁଡ଼ା ହେଇଥିଲା, ସେଥିଲାଗି ମାନେ ପାଦଟା ମାନେ ଏବେ ବି ଫୁଲିକି ଅଛି, ଦେଖେଇଦେବି କ୍ୟାମେରାରେ। ଆଉ ମାନେ ସେ ଦରଜ ମାନେ ଏବେ ବି ଯାଇନି, ମାନେ ଯେମିତି ଆଣ୍ଠୁ ଗୁଡ଼ା ଯେଉଁ ସ୍କ୍ରାଚ୍ ହେଇଥିଲା, ମାନେ ଯେମିତି ଗୋଟେ କିଏ କାମୁଡ଼ିକି ଧରିଛି, ମାନେ ସେଇ ଏଇଆ ଗୋଟେ ମାନେ ପୁରା ଲାଗୁଛି। ମାନେ ଏବେ ବି ମାନେ ଠିଆ ହେଉଛି, କିନ୍ତୁ ମାନେ ବେଶୀ ସମୟ ଠିଆ ହେଇପାରୁନି, ଗୋଡ଼ ଗୁଡ଼ା ଟାଣୁଛି। କ'ଣ କରିବା, ମାନେ ସେଇଥିରେ ପୁଣି ସବୁ କାମ ଫାମ ବି କରିବାକୁ ପଡ଼ୁଛି। ଚାହାଟା ଥଣ୍ଡା ହେଇଯିବ ହାଡ଼ କଥା ଇଏରେ। ଆଉ ତ ଯାଉ ଟିକେ ଚାହା ଫା ପିଇ ଦେଇକି ତ ଟିକେ ହାଲକା ଫୁଲକା ଟିକେ ରୋଷେଇବାସ କ'ଣ ଅଛି ତାକୁ ସାଥ ଦେବା। ଆଉ ପୁଣି ଅଫିସ୍ ଯିବାକୁ ପଡ଼ିବ, ଯେହେତୁ ଏଇଟା ମାର୍ଚ୍ଚ ମାସ, କାମ ଫାମ ଟିକେ ବହୁତ ଅଛି, ତ ସେଥିଲାଗି ରେଷ୍ଟ ବି ନାହିଁ। ଆଉ ତ କାମ ବି ସାରିବାକୁ ପଡ଼ିବ। ଚାହାଟା ପୁରା କଡ଼ା ହେଇଗଲା। ଆକ୍ଚୁଆଲି ମୁଁ ପାଣି ଅଧିକା ଦେଇଦେଇଛି, ଆଉ ପତି ବି ଅଧିକା ପକେଇ ଦେଇଛି ମାନେ ବାଉଳାରେ। ଆଉ ତ ସେଇଥିପାଇଁ ସିଏ ଫୁଟେଇ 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 ଫୁଟେଇ, ଆଉ ତ ତାକୁ ଯେତେବେଳେ ପୁରା ମାରିଲି ମାନେ ଦେଢ଼ କପ୍କୁ କପେ ହେଲା, ତ ବେଶୀ କଡ଼ା ହେଇଯାଇଛି ଚା। ତ ଏବେ ଚାହା ପା ଟିକେ ନା ପିଆଜ ସରିଗଲା, ତ ଯାଉ ଟିକେ ଗୋଡ଼ ଦେଖେଇ ଦେଉଛି ଆପଣ କେମିତି ମାନେ ଅଛି, ସବୁ ଖଣ୍ଡିଆ ଗୁଡ଼ା ଯେଉଁ ହେଇଥିଲା ତ କେତେ ଶୁଖିଛି ସେଇଟା ଦେଖେଇ ଦେଉଛି। ଦେଖନ୍ତୁ ଏଇଟା ପୁରା, ଏଇଟା ଟିକେ କମ୍ ହେଇଥିଲା, ଏଇଟା ଶୁଖିଗଲାଣି। ଆଉ ଏପଟ ସାଇଡ଼ଟା ଏଇଟା ଟିକେ ଅଧିକା ହେଇଥିଲା, ଏଇଟା ବି ଶୁଖି ଆସିଲାଣି। ଆଉ ମେନ୍ ହେଉଛି ଏଇଟା, ଦେଖନ୍ତୁ ପାଦ କେତେ ଜୋର ଫୁଲିଛି, ଏ ପାଦ ଦେଖନ୍ତୁ ସେ ପାଦ ଦେଖନ୍ତୁ, ଏଇଟା ଟିକେ ଫୁଲିକି ରହିଛି। ଯେହେତୁ ଏଇ ଖଣ୍ଡିଆଟା ରହିଛି, ଏଇଟା ଔଷଧ ପଡ଼ିଛି, ମାନେ ଏଇଟା ବେଶୀ ଟିକେ ହେଇଥିଲା, ଏଇଟା ଶୁଖିଗଲେ ଫୁଲାଟା କମିଯିବ। ଏଗୁଡ଼ା ସେଇ ହେଇଗଲାଣି, ସବୁ ବକଳା ବାନ୍ଧି ଗଲାଣି, କେବଳ ଏଇଟା ଟିକେ ଆଉ ଶୁଖିବ, ଶୁଖିଲା ପରେ ଫୁଲା କମି। ଏଇ ଯେଉଁ ଗଣ୍ଠି ଲାଗି ଏଇଟା ଫୁଲୁଛି, ଏଇ ଯେଉଁଟା ଖଣ୍ଡିଆ ହେଇଛି ସେଇଟା ଶୁଖିଗଲା, କିନ୍ତୁ ବକଳା ଛାଡ଼ନି, ସେଇଥିଲାଗି ଟିକେ ଗୋଟା ଫୁଲା ରହୁଛି। ଯାହା ବି ହଉ ମାନେ ଭଗବାନଙ୍କ ଦୟାରୁ ମାନେ ଜୀବନ ବଞ୍ଚିଯାଇଛି, ସେଇଟା ବଡ଼ କଥା। ଖଣ୍ଡିଆ ତ ଇଏ କିଛି ନାହିଁ, ଆଜି ଭଲ ହେଇନି କାଲି ଭଲ ହେଇଯିବ, ଯାହା ଜୀବନ ବଞ୍ଚିଯାଇଛି ସେଇଟା ଠାକୁରଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ତ ଡାଲମା ପାଇଁ ପରିବା କାଟିନି, ଟିକେ ଲେଟ୍ ଅଛି, ତ ମୁଁ କହିଲି ଟିକେ ଭଜା ପାଇଁ ଆଗ କାଟିଦେବା। କଦଳୀ ଟିକେ କାଟିଦେଇଛି ଆମର ବନ୍ତଳ କଦଳୀ, ତ ଏବେ ଟିକେ ତ ଭଜା ହେବ। ଲଙ୍କା ଗୁଡ଼ା ମାନେ କଞ୍ଚା ଲଙ୍କା, ଇଏ ହେଇଯାଇଛି ଶୁଖିକି ସେ ଗ୍ରୀନ୍ ଲଙ୍କା ହେଇଯାଇଛି, ଲଙ୍କା ରେଡ଼୍ ହେବା କଥା ମୋର ଗ୍ରୀନ୍। ଫୁଟନ୍ ଟିକେ ପକେଇକି ଟିକେ କଦଳୀ ଟିକେ ବଢ଼ିଆ ହେଇ ଭାଜିଦେବା, ପିଆଜ କଦଳୀ ପକେଇଦେବା, ହଳଦୀ ପଡ଼ିଗଲା, ତା ଦେହରେ ଟିକେ ଏବେ ଲୁଣ ପଡ଼ିଗଲା, ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ମିକ୍ସ କରିକି ପୁରା ପଡ଼ପଡ଼ିଆକି ଗୋଟେ କଦଳୀ ଆଳୁ ଭାଜିଦେବା, ବଢ଼ିଆ ଲାଗେ, ପୁରା ପଡ଼ପଡ଼ିକି ଭାଜିଦେବ କଦଳୀ ଆଳୁ, କଦଳୀ ଆଳୁ ଖାଲି କଦଳୀ ବି ହଉ, ପୁରା ବଢ଼ିଆ ଲାଗିବ। ତ ବର୍ତ୍ତମାନ ଏଇନା କଦଳୀ ଭଜା ମୋର ରେଡ଼ି ହେଇଯାଇଛି,
ପୁରା କଡ଼କଡ଼ି ହେଇ ବାହାରି ଯାଇଛି, ବଢ଼ିଆ ଭାବରେ ଜରି ହେଇଛି, ସିଝି ଯାଇଛି କଦଳୀ, ଦେଖନ୍ତୁ ବଢ଼ିଆ ଭାବରେ ସିଝିଛି। ବାସ୍ ରେଡ଼ି କଦଳୀ ଭଜା। ଏବେ ଡାଲମା ବସେଇଦେବା, ପରିବା ସବୁ କାଟିକି ନେଇଯାଇଛି, ଆଳୁ ବାଇଗଣ ପୋଟଳ, ଗୋଟା ଆଳୁ ପଡ଼ିଛି ଏଇଟା ଭର୍ତ୍ତା ହେବ ସେଥିଲାଗି ଗୋଟା ଆଳୁ ଆଉ ଗୋଟାଏ ପୋଟଳ ପକେଇ ଦେଇଛି। ଏଠି ବାଇଗଣ ଗାଜର ଆଉ ପୋଟଳ ଆଉ ଆଉ କ'ଣ ଆଉ କିଛି ନାହିଁ, କୋବି କୋବି କାଟିନି, କାଟିକି ଏଇନା ଟିକେ ପକେଇଦେବା। ତେବେ ଡାଲମା ପାଇଁ ପୁରା ସବୁ ପରିବା ପୁରା ରେଡ଼ି ହେଇଗଲା, ପରିବା ଡାଲି ଫାଲି ସବୁ ପକେଇଦେଲି ଆଉ ହଳଦୀ ଗୁଣ୍ଡ ଭରିଆ ସବୁ ପକେଇକି ଖଟା ଟିକେ କମ ଦେଇଦେବା, ଗୋଟେ ସିଟି ଆସିବା ଛାଡ଼ିଦେବା। ତ ଏବେ ଡାଲମା ବଢ଼ିଆ ଭାବରେ ସିଝି ଯାଇଛି ଆଉ ତୋତେ ଆଉ ଚେନା ଡାଲମାଟା ଛୁଙ୍କ ମାରିଦେବି। ଆଉ ତା ଦେହରେ ଆଳୁ ପକେଇଥିଲି ଆଉ ପୋଟଳ ପକେଇଥିଲି, ତାକୁ ଗୋଟେ ପୁରା କ୍ୟାପ୍ସିକମ୍ ଆଉ ପିଆଜ ହେରିକା ପକେଇକି ଗୋଟେ ପୁରା ବଢ଼ାଇକି ଗୋଟେ ଭର୍ତ୍ତା ବନେଇଦେବା, ତାପରେ ରୋଷେଇ କମ୍ପ୍ଲିଟ୍ ହେବ। ତ ଏବେ ଡାଲମା ଛୁଙ୍କଟା ରେଡ଼ି ହେଇଯାଇଛି, ଡାଲମାର ଛୁଙ୍କଟା ଦେଇଦେବା। ତ ଏବେ ଡାଲମା ଛୁଙ୍କ ସରିଯାଇଛି, ଆଉ ଦରକାର ଟିକେ ଜିରା ଗୁଣ୍ଡ ଟିକେ ପଡ଼ିବ, ଆଉ କିଛି ନାହିଁ ଭଜା ଜିରା ଗୁଣ୍ଡ। ଏଇନା ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଆଳୁ ଭର୍ତ୍ତା, ସେ ଗୋଟେ କ୍ୟାପ୍ସିକମ୍ ଆଉ ପିଆଜ ହେରିକା ପଡ଼ି ଗୋଟେ ବଢ଼ାଇ ବନେଇବି। ଆଳୁ ସିଝିକି ରେଡ଼ି, ତେଲ ଗରମ ହେଇଗଲାଣି, ସେଥିରେ ଦୁଇଟା ଲଙ୍କା ପକେଇଦେବା ଶୁଖିଲା ଲଙ୍କା, ଲଙ୍କା ବଢ଼ିଆ ଭାବରେ ପାଚିଗଲାଣି। ତାପରେ ଟିକେ ଫୁଟଣ, ଫୁଟଣ ଫୁଟିଗଲାଣି, ଏବେ ପିଆଜ, ପିଆଜ ପ୍ଲସ୍ କ୍ୟାପ୍ସିକମ୍ ମାନେ ମିକ୍ସ ହେଇ ପଡ଼ିବ, ପକେଇକି ତାକୁ ଟିକେ ବଢ଼ିଆ ଭାବରେ ତେଲରେ ଭାଜିଦେବା। ଏପଟେ ଚାଲିଛି ଏବେ ପିଆଜ କ୍ୟାପ୍ସିକମ୍ ଟିକେ ଭଜା ଚାଲିଛି, ଟିକେ ଜିରା ଗୁଣ୍ଡ ପକେଇଦେବା ଡାଲମାରେ, ଏଇଟା ଭଜା ଜିରା ଗୁଣ୍ଡ, ଏଇଟା ପକେଇଦେଲେ ଗୋଟେ ଡାଲମାରେ ଗୋଟେ ପୁରା ବଢ଼ିଆ ଫ୍ଲେଭର ଆସିବ। ଦେଖନ୍ତୁ ଗୋଟେ ପୁରା ବଢ଼ିଆ ଡାଲମା ରେଡ଼ି ହେଇଯାଇଛି, କ୍ୟାପ୍ସିକମ୍ ଆଉ ପିଆଜ ବଢ଼ିଆ ଭାବରେ ଭାଜି ହେଇଛି। ଏବେ ତାର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ମେନ୍ ଜିନିଷ ଗୁଡ଼ାକ ପଡ଼ିଯିବ ଏଇନା, ଆଳୁ ପୋଟଳ ପଡ଼ିଗଲା, ତାପରେ ଏବେ ପଡ଼ିଯିବ ଆମର ଲୁଣ ସ୍ୱାଦ ଅନୁସାରେ, ତାପରେ ଟିକେ ହାଲକା ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ରାଗ ଯେହେତୁ ହେଇନଥିବ ସେଥିଲାଗି, ଆଉ ତାପରେ ଟିକେ ପଡ଼ିବ ଆମର ଟିକେ ମିଟ୍ ମସଲା। ବାସ୍ ଚାଲିବ, ଏଇଟା ହୁଏ ନା ମିକ୍ସ କରିଦେବା, ବଢ଼ିଆ ଭାବରେ ଏଇନା ମିକ୍ସ ହେଇଯାଇଛି। ଏଇ ପ୍ରୋସେସ୍ରେ ଥରେ ଆଳୁ ଭର୍ତ୍ତା ବନେଇକି ଖାଇବେ, ଦେଖିବ ଗୋଟେ ଟେଷ୍ଟ ଗୋଟେ ପୁରା ଲାଜ ହେବ, ଗୋଟେ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଇଟା ଥରେ ବନେଇକି ଖାଇଲି, ତାପରେ ଦେଖିଲି ଭଲ ଲାଗୁଛି, ମୁଁ ସେଥିପାଇଁ ପୁଣି ଦୁଇ ଥର କିନ୍ତୁ ଆଉ ଥରେ ବନାଉଛି ଆଉ, ସେକେଣ୍ଡ ଟେଷ୍ଟଟା ତେବେ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ ଏବେ ରୋଷେଇ ମୋର ଏଇନା କମ୍ପ୍ଲିଟ୍ ହେଇଯାଇଛି, ଆଉ ତ ଯାଉଛି ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିବି, ତାପରେ ପୁଣି ଖାଇକି ପୁଣି ଅଫିସ୍ ବାହାରିବି। ତ ଚାଲନ୍ତୁ ଆଜି କ'ଣ ସବୁ ବନେଇଛି ଆଉ ମୁଁ ଦେଖେଇ ଦେଉଛି ଆଗ। ତ ଦେଖିପାରୁଥିବେ ଏବେ ପୁରା ରିସେଣ୍ଟ ବନେଇଲି, ଆଉ ଏଇଟା ଆଳୁ ଭର୍ତ୍ତା, କ୍ୟାପ୍ସିକମ୍, ପିଆଜ ପଡ଼ିକି ଗୋଟେ ବଢ଼ାଇ ଭର୍ତ୍ତା ବନେଇ ଦେଇଛି, ଆଉ ଏଠି କଦଳୀ ଭଜା, ଖାଲି କଦଳୀ ବନ୍ତଳ କଦଳୀ ଭଜା ହେଇଛି, ଆଉ ତା ସହିତ ଡାଲମା। ତ ସାଙ୍ଗମାନେ ଏବେ ଯାଉଛି ପୁରା ଗାଧେଇକି ବାହାରିବି, ନା ଅଫିସ୍ ବାହାରିବି, ରୋଷେଇ ତ କମ୍ପ୍ଲିଟ୍ ହେଇଯାଇଛି ଦେଖିଲେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ହୋଇଥିବେ ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ଏଇ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।